ଆଜ୍ଞା ଦୀର୍ଘ 18 ମସିହା 21 ମସିହା ପର୍ଯ୍ୟନ୍ତ ଏକାଧିକ ବାର ମୋ ଉପରେ ବାରମ୍ବାର ଆକ୍ରମଣ ହେଉଥିଲେ, ନାରା ଘର ପୋଡ଼ି ଲୁଟତରାଜ ମାରିକି ଫୋପାଡ଼ି ଦେବା, ଘର ପୋଡ଼ି ଏବଂ ଅପହରଣ କେସ୍ ହୋଇଥିଲେ ମଧ୍ୟ ଥାନାରେ 10 ଗୋଟି କେସ୍ ରୁଜୁ ହୋଇଥିଲେ ମଧ୍ୟ ମାର୍ଶାଘାଇ ପୋଲିସ ନିରବ ସାଜି ଏ ବାବଦ ପଇସା ପତ୍ର ନେଇ ସେମାନେ ଆରେଷ୍ଟ କରୁନାହିଁ ଏବଂ ମୋତେ ନ୍ୟାୟ ଦେଉନାହିଁ। ତେଣୁକରି ମୁଁ ଆସି ଆଜି ଦିନ ମାନନୀୟ ଡିଜିପି ଓଡ଼ିଶା କଟକଙ୍କ ନିକଟରେ ଗ୍ରିଭାନ୍ସରେ ମୁଁ ଧାରଣା ଦେଇଛି। ଆପଣଙ୍କର ଆର୍ସିନାଲ ଆପଣ ଏ ଆଇ ଜି ଦେଖା ହେଲେ ଏବଂ ସେ ଏସ୍ପିଙ୍କି ଫୋନ୍ କରି କହିଲେ, ଆଇଏସି ମଧ୍ୟ ଫୋନ୍ କରି କହିଲେ, ଆଇଏସିଙ୍କ ତାପରେ ସନ୍ତୁଷ୍ଟ ହେଲେନି ଏବଂ ଏସ୍ପି କହିଛନ୍ତି 7 ଦିନ ଭିତରେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ କରେ ତଦନ୍ତ ରିପୋର୍ଟ ଆସି ପହଞ୍ଚିବ।